ଆସନ୍ତୁ ସିଧାସଳଖ ଇତିହାସର ଏକ ସବୁଠାରୁ ବଡ଼ ରହସ୍ୟ ହଡପ୍ପା ସଭ୍ୟତାର ଏହି ଚିତ୍ତାକର୍ଷକ ଦୁନିଆ ବିଷୟରେ ଜାଣିବା। ଟିକେ ଭାବନ୍ତୁ, ପ୍ରାୟ 4500ରୁ 5000 ବର୍ଷ ପୂର୍ବରୁ ଆଧୁନିକ ଟେକ୍ନୋଲୋଜି ବିନା ଏକ ଅତ୍ୟନ୍ତ ଉନ୍ନତ ସମାଜ ଗଢ଼ି ଉଠିଥିଲା। ପୂର୍ବରୁ ଲୋକେ ଭାବୁଥିଲେ ପ୍ରାଚୀନ ଭାରତ ଅନୁନ୍ନତ ଥିଲା, କିନ୍ତୁ ଏହି ଚମତ୍କାର ଆବିଷ୍କାର ସମଗ୍ର ବିଶ୍ୱକୁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କରିଦେଇଥିଲା। ଠିକ୍ ଅଛି, ଏବେ ଆମେ ଦେଖିବା 1921 ଏବଂ 1922 ମସିହାରେ ଏହି ପ୍ରାଚୀନ ସହରଗୁଡ଼ିକୁ ବହୁତ ଶୀଘ୍ର ଖୋଡ଼ି ବାହାର କରାଯାଇଥିଲା। ଏହା କେବଳ ଗୋଟିଏ ସହର ନଥିଲା, ଏହା ପରସ୍ପର ସହ ଜଡ଼ିତ ଏକ ବିରାଟ ଏବଂ ବିସ୍ତୃତ ପ୍ରାଚୀନ ସଭ୍ୟତା ଥିଲା। ସେମାନଙ୍କର ସହର ଯୋଜନା ଏବଂ ଡ୍ରେନେଜ ବ୍ୟବସ୍ଥା ଏତେ ଉନ୍ନତ ଥିଲା ଯେ ଏହା ଆଜିର ଆଧୁନିକ ସହରଗୁଡ଼ିକୁ ମଧ୍ୟ ପଛରେ ପକାଇଦେବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସମୟରେ ଏହି ବିଶାଳ ସ୍ନାନଗାରରେ ବ୍ୟବହୃତ ହୋଇଥିବା ଉନ୍ନତ ୱାଟରପ୍ରୁଫ୍ ଟେକ୍ନୋଲୋଜି ସତରେ ଅବିଶ୍ୱାସନୀୟ। ଏହି ବିରାଟ ସହରଗୁଡ଼ିକୁ ଚଳାଇବା ପାଇଁ ସେମାନେ ଅତ୍ୟନ୍ତ ଦକ୍ଷ କୃଷକ ଏବଂ ପଶୁପାଳକ ମଧ୍ୟ ଥିଲେ। କିନ୍ତୁ ଶୁଣନ୍ତୁ, ସେମାନେ କେବଳ ସ୍ଥାନୀୟ ଚାଷୀ ନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ ବହୁତ ଦକ୍ଷ ଆନ୍ତର୍ଜାତୀୟ ବ୍ୟବସାୟୀ ମଧ୍ୟ ଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ମେସୋପୋଟାମିଆରୁ ନେଇ ପାରସ୍ୟ ଉପସାଗର ପର୍ଯ୍ୟନ୍ତ ସେମାନଙ୍କର ବିରାଟ ବାଣିଜ୍ୟିକ ନେଟୱାର୍କ ବ୍ୟାପିଥିଲା। ଲୋଥାଲରେ ମିଳିଥିବା ବିଶାଳ ଡକ୍ୟାର୍ଡ ପ୍ରମାଣ କରେ ଯେ ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେମାନେ କେତେ ଆଗୁଆ ଥିଲେ। ସେମାନେ ଜୀବନକୁ ଉପଭୋଗ କରୁଥିଲେ। ଏହି ସାମଗ୍ରୀଗୁଡ଼ିକ ଦର୍ଶାଏ ଯେ ସେମାନେ କେବଳ ବଞ୍ଚିବା ପାଇଁ ନୁହେଁ, ବରଂ କଳା ଏବଂ ଖେଳକୁ ମଧ୍ୟ ଭଲ ପାଉଥିଲେ। କିନ୍ତୁ ଏବେ ଆସୁଛି ସବୁଠାରୁ ବଡ଼ ରହସ୍ୟ। ଏହି ମହାନ ସଭ୍ୟତା ଆମ ପାଇଁ ଦୁଇଟି ବଡ଼ ଅମୀମାଂସିତ ପ୍ରଶ୍ନ ଛାଡ଼ିଯାଇଛି। ପ୍ରଥମଟି ହେଲା ସେମାନଙ୍କର ଲିପି। ସେମାନଙ୍କର ଲେଖା ମିଳିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଗୋଟିଏ ଶବ୍ଦ ପଢ଼ିପାରି ନାହାନ୍ତି। ଆଶ୍ଚର୍ଯ୍ୟ ନା? ଏବଂ ଦ୍ୱିତୀୟ ପ୍ରଶ୍ନ, ଏତେ ଉନ୍ନତ ସଭ୍ୟତା ହଠାତ୍ କିପରି ନଷ୍ଟ ହେଲା? ସେମାନେ ଆକସ୍ମିକ ଭାବରେ କୁଆଡ଼େ ଉଭାନ ହୋଇଗଲେ? ବନ୍ୟା, ଭୂମିକମ୍ପ ନା ଜଳବାୟୁ ପରିବର୍ତ୍ତନ? ଅନେକ ସିଦ୍ଧାନ୍ତ ରହିଛି, କିନ୍ତୁ ସେମାନଙ୍କ ପତନର ପ୍ରକୃତ କାରଣ ଆଜି ମଧ୍ୟ ଏକ ରହସ୍ୟ। ତଥାପି ଏହି ସମାଜ ପ୍ରମାଣ କରେ ଯେ ଆମର ପ୍ରାଚୀନ ଇତିହାସ ବୈଜ୍ଞାନିକ ଜ୍ଞାନରେ କେତେ ସମୃଦ୍ଧ ଥିଲା, ଯାହା ପ୍ରକୃତରେ ଗର୍ବର ବିଷୟ। ଟିକେ ଭାବନ୍ତୁ, ଯଦି ଦିନେ ଆମେ ସେମାନଙ୍କର ଏହି ନୀରବ ଲିପି ପଢ଼ିପାରିବା, ତେବେ ଅତୀତର କେଉଁ ସବୁ ଆଶ୍ଚର୍ଯ୍ୟଜନକ ରହସ୍ୟ ସାମନାକୁ ଆସିବ।